Hello friends, welcome to my YouTube channel sitar beauty ଟିପ୍ସକୁ। Friends, ଭୃସଙ୍ଗ ପତ୍ର ନାଁଟି ତ ଆପଣମାନେ ଶୁଣିଥିବେ, ଯାହା ଭାରତୀୟମାନେ ଅଧିକାଂଶ ରୋଷେଇରେ ଏହାକୁ ବ୍ୟବହାର କରିଥାନ୍ତି। ଏହା କେବଳ ତରକାରୀର ସ୍ୱାଦକୁ ବଢ଼ାଇ ନଥାଏ, ବରଂ ବିଭିନ୍ନ ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଭୃସଙ୍ଗ ପତ୍ରର କେତେକ ଉପକାରିତା ବିଷୟରେ। ପ୍ରତିଦିନ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଶରୀରରେ ସ୍ୱାଭାବିକ ଭାବରେ ହଜମ ପ୍ରକ୍ରିୟା ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଶରୀରରେ ଥିବା କ୍ଷତିକାରକ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ମେଟାବୋଲିଜିମ୍କୁ ମଧ୍ୟ ମଜବୁତ କରିଥାଏ। କେଶ, ଚର୍ମ ଏବଂ ଦାନ୍ତ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏଥିରେ ଭିଟାମିନ୍ ସି ଓ ଭିଟାମିନ୍ ଇ ଭରପୁର ପରିମାଣରେ ରହିଥାଏ। ଓଜନ କମାଇବା ପାଇଁ ପିଅନ୍ତୁ ଭୃସଙ୍ଗ ପତ୍ର ଜୁସ୍। ବିଶେଷଜ୍ଞଙ୍କ ମତରେ, ପ୍ରତିଦିନ ଖାଲି ପେଟରେ 8ରୁ 10ଟି ଭୃସଙ୍ଗ ପତ୍ରକୁ ଜୁସ୍ କରି ପିଇବା ଦ୍ୱାରା ଶରୀରର ପାଚନ କ୍ରିୟା ଭଲ ହେବା ସହିତ ପେଟର ଜୀବାଣୁ ମରିଯାଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୃସଙ୍ଗ ପତ୍ର ଜୁସ୍ ପିଇଲେ ଶରୀରର ଓଜନ ମଧ୍ୟ ହ୍ରାସ ହୋଇଥାଏ, ଯାହା ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେଣୁ ଓଜନ କମାଇବାର ଏହା ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ସହଜ ଉପାୟ। ତେବେ ଆସନ୍ତୁ ଜାଣିବା ଗର୍ଭାବସ୍ଥା ଓ ମଧୁମେହ ରୋଗୀଙ୍କ ପାଇଁ ଭୃସଙ୍ଗ ପତ୍ର ପାଉଡ଼ରର ଉପକାରିତା ଓ ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଦୁଇଟି ପାତ୍ରରେ ଭେର୍ସୁଙ୍ଗା ପତ୍ର ନେବା। ତାପରେ ଏହାକୁ ଖରାରେ ଶୁଖାଇ ଦେବା ଓ ଏହା ଶୁଖିଗଲା ପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାପରେ ପ୍ରତିଦିନ ସକାଳେ ଏହାକୁ ବ୍ୟବହାର କରିବା। ଏହି ପାଉଡ଼ରକୁ ବ୍ୟବହାର କରିବା ଦ୍ୱାରା ଗର୍ଭାବସ୍ଥା ଲାଭଦାୟକ ହେବା ସହ ମଧୁମେହକୁ ମଧ୍ୟ ହ୍ରାସ କରିଥାଏ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଆମର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।